କିଛି ନାମ କେବଳ ପରିବାରର ପରିଚୟ ନୁହେଁ, ସେଇ ନାମ ଗୋଟେ ଉତ୍ତରାଧିକାର ମଧ୍ୟ ହେଇଥାଏ। ଓଡ଼ିଆ ସିନେମାର ମହାନ୍ତି ଟାଇଟଲଟି ବୋଧେ ଓଡ଼ିଆ ସିନେମାକୁ ବହୁତ ଆଗକୁ ନେଇଯାଇଛି। ମୁଁ ଆଜି ଏଇଠି କଥା କହୁଛି ଅଭିନେତା ବାବୁଶାନ ମହାନ୍ତିଙ୍କ କଥା। ତାଙ୍କ ପିତାଶ୍ରୀ ଶ୍ରୀଯୁକ୍ତ ଉତ୍ତମ ମହାନ୍ତି ତାଙ୍କ ଅଭିନୟରେ ସେତେବେଳେ ପିଢ଼ି ପରେ ପିଢ଼ି ହୃଦୟ ଜିତି ପାରିଥିଲେ ଏବଂ ତାଙ୍କ ଅଭିନୟ ହିସାବରେ ଲୋକଙ୍କ ହୃଦୟ ଜିତି ପାରି ନିଜ ସମୟରେ ଚାରି ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ ଶ୍ରେଷ୍ଠ ଅଭିନେତା ହିସାବରେ। ଆଉ ସେଇ ଜିନିଷକୁ ବଜାୟ ରଖିଛନ୍ତି ତାଙ୍କ ପୁଅ। ୟାଠୁ ବଡ଼ ସମ୍ମାନର କଥା କ'ଣ ହେଇଥାଇପାରେ ଯେତେବେଳେ ଗୋଟେ ଲେଗାସିକୁ ମେଣ୍ଟେନ୍ କରିପାରେ ଗୋଟେ ସୁପରଷ୍ଟାରଙ୍କର ପୁଅ। ଆଉ ଆଜି ବୋଧହୁଏ उत्तम महांती थिले बहुत खुशी होते निज पुओ को स्टेज उपरे देखी जेतेबेले से श्रेष्ठ अभिनेता भावे सम्मान पाउथिले पावर फिल्म हिसाब रे। आशा करुछि एमिति अभिनेता बाबूशान महांती निज बापांकर नाम को आग को नहीं जावा सहित ओडिया सिनेमा को आग को नेबे। बहुत बहुत शुभेच्छा एवं हार्दिक अभिनंदन बाबूशान भाई। आपणकर ये जो श्रेष्ठ अभिनेता भावे सम्मान पाइथिबा जो पुरस्कार टी केवल आपणक विजय नुहे ओडिया सिनेमा पाई गोटे श्रेष्ठ विजय बोली प्रमाण हो सारी।